नमस्कार जय जगन्नाथ आपण मानक नुआ वर्षर अनेक अनेक अभिनंदन हैप्पी न्यू ईयर। महाप्रभु जगन्नाथ पाखरे मोर एतिकी प्रार्थना आपण माने बहुत भलरे रुहंतु खुशी रे रुहंतु आउ ए जो 2026 टी समस्त पई बहुत भला हो। आउ आमे माने नुआ वर्ष केमती नुआ वर्षर गोटे दिन पूर्वरु भोजी कलु से भिडियोटा मु आनिची आपण माने देखंतु आपण मानु केमिति लागुची कोन लागुची आगो को देखि चलंतु कौन कौन होउची। हाय ओना सब वीडियो बुला हला काटना काटना बाबा खायो तू वीडियो रे आसीत कौन सा दीदा दीदा सब मार के बोलिए हां ए देखो हे गला तो ये कर दो और बाकी दो धन पड़िबो पड़िबो देखि की अल्प करी ता दे दे से परिबे अनैले अल्प करी ता लागे दियो से पकोड़ा रे पकई दू छुआरा खाई दी जागे हां ना सत्त बात सब छुआरा में राखी दी ए कभी पकोड़ा छा पड़िबो यार रे दे ये ना कोन ना से हाउ दो ना कोन सट्टी से एटा ना और ना हे दियो ए जो देखी बस सेठी कर दियो आगे से पकोड़ा पानी दियो ना देबे नि पानी लागी जीरो तो दे पानी न देले पुणी बा हाउ दियो मते जगह दो ना कोतरी रखिबा बंद कर दे एते बाकी कोतरी रखियो ताको तो दे देबी सीधा ए दे डाल ना लो आउ बेटा चिकन है ओए ना बड़ा मुश्किल कमरा आछे खट्टा कर ताको खट्टा कर खाना बड़ा छोटा गिला काटी देला है जी छोटा खड़िया देखले फाइना हला हां ढाला दे अरे आबे ला उतरा रेडी को कले हाय कामी नांडी फुला हीरो फुला कामी नांडी फुला मते केदर वीडियो कर छिला घंटा डे लागी फुला सब ब्लॉग रे छाड़ी हां ब्लॉग रे कामी नांडी वीडियो देखा हाय होई ए अब कोते छोटे रे बाटिया को बा छोटे रे बाटी के तापर बड़ रे बाटी अलिसा ए बाजिली खोल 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 छोटे रे बाटी ना हबनी बा ना ना मोगा अलगा पल्ले भलो ना भलो हे हौ जिबा वीडियो हौ मु जाउची रो
ମାଛ ଧୁଆ ଧୁଇ ପରେ ତାପରେ ମୁଁ ଚିକେନ ଧୋଇ ଦେଇଥିଲି କାହିଁକିନା ମାଛ ତ ଆମର ଖାଇବା ପାଇଁ ହେଇଥିଲା ଏଇ ଯୋଉ ଷ୍ଟାର୍ଟର ପାଇଁ ଆମର ଚିକେନ ପକୋଡା ହବ ବୋଲି ଯୋଉମାନେ ନନଭେଜ ଖାଆନ୍ତି ତାଙ୍କ ପାଇଁ ଚିକେନ ପକୋଡା ଆଉ ଯୋଉମାନେ ଭେଜ ଖାଆନ୍ତି ତାଙ୍କ ପାଇଁ ଫୁଲକୋବି ଆଉ ମସରୁମ ପକୋଡା ହବ ସେଇଥିପାଇଁ ଆମେ ସବୁ ଧୋଇ ଦେଇଥିଲୁ ମିଶିକି ଏଠି ଅନୁଭବ ଯାଇ ମଟନ ଧୋଉଛନ୍ତି କାହିଁକିନା ମଟନ ତ ପ୍ରାୟ 10 କିଲୋ ପାଖାପାଖି ଆସିଛି ବହୁତ ତେଣୁକରି ଧୋଇବା କଷ୍ଟ ତେଣୁକରି ସିଏ ଧୋଇ ଦଉଛନ୍ତି ଏଠି ଭାଉଜ ତାଙ୍କର କଟାକଟି କରୁଛନ୍ତି ଏଠି ତାଙ୍କର ଭାଇନା ତାଙ୍କର ସବୁ ରୋଷେଇ କରୁଛନ୍ତି ଆଉ ପିଲାମାନଙ୍କ ତ ମଜା କହିଲେ ନ ସରେ ତାଙ୍କ ତ ପୁରା ଖୁସି ଦେଖୁନାହାନ୍ତି କେତେ ଖୁସି ହଉଛନ୍ତି ସେମାନେ ମତେ ଟିକେ ଥଣ୍ଡା ଧରିଛି କାଶ ପାଇଁ ମୋ ଭଏସ ଟା ଟିକେ ଭଲ ଶୁଭୁନି ଆଉ ସେଇଥିପାଇଁ ଆଉ କଣ କହିବି ଯେମିତି ଶୁଭୁଛି ବି ସେମିତିରେ ଭଏସ ଦଉଛି ଏଠି ମାଉସୀଙ୍କ ସାଙ୍ଗେ ଟିକେ ଗପସପ କରିଦେଇଥିଲି ତାପରେ ପିଲାମାନେ ବହୁତ ଖୁସି ହଉଛନ୍ତି କାଲି ରାତି ପାଇଲେ ତ ନୂଆ ବର୍ଷ 1 ତାରିଖ ଆଉ ଆମକୁ 2025 କି ବିଦାୟ ଦବାକୁ ପଡିବ ଆଉ 2026 କି ସ୍ଵାଗତ କରିବାକୁ ପଡିବ ସେଥିପାଇଁ ତ ମନ ଦୁଃଖ ଆଉ ଯେହେତୁ ଆମର ଗୋଟେ ଫିଷ୍ଟି ହଉଛି ସେଥିପାଇଁ ବି ଟିକେ ମନ ଖୁସି ଅଛି ଏଠି ସମସ୍ତେ ମିଶି କଟାକଟି କରିଦଉଛନ୍ତି ଆଉ ଏଇଠି ଆମର ଚିକେନ ପକୋଡା ହେଇଗଲା ସେଥିପାଇଁ ପିଲାଙ୍କୁ ଆମେ ପେପରରେ ଦେଇ ଦେଇଥିଲୁ ଥଣ୍ଡା ରହିବ ବୋଲି ଟିକେ ଏଠି ସବୁ ପିଲାମାନେ ଖାଉଛନ୍ତି ଆଉ ବହୁତ ଟେଷ୍ଟି ହେଇଛି ବୋଲି କହୁଛନ୍ତି ଆଉ ପିଲାମାନଙ୍କ ଖୁସିରେ ତ ମା ମାନଙ୍କର ଖୁସି ପିଲାମାନଙ୍କ ପେଟ ପୁରିଲେ ମା ମାନଙ୍କ ପେଟ ପୁରିଯାଏ ଏଠି ଭାଇନା ଗୀତ ବୋଲୁଛନ୍ତି ଶୁଣନ୍ତୁ ଆପଣଙ୍କୁ କେମିତି ଲାଗୁଛି आशिकी के लिए ଇଏ ଗୋଟେ କଣ କରିଦେଲେ ଗୋଟେ ସବଳ ବହୁତ ବି ଖୁସି ଲାଗୁଥିଲା ଏଇ ଫିଷ୍ଟକୁ ନେଇକି ଏଠି ପାଣି ପାଇଁ ମୁଁ ଟିକେ ବାଲ୍ଟିରେ ଟିକେ ପାଣି ନେଇଗଲି ଯେହେତୁ ପାଣି ପିଲାମାନେ ପିଇବେ ପାଣି ଟା ରଖିଲେ ପିଲାମାନେ ପାଣି ପିଇବେ ବୋଲି ମୁଁ ସେଇଥିପାଇଁ ଧୋଇକି ନେଇ ପିଲାଙ୍କ ପାଇଁ ପାଣି ରଖିଦେଲି ଫାଷ୍ଟ ଯିଶୁକୁ ଶୋଷ ଲାଗିଲା ଆସି ପାଣି ମାଗିଲା ମୁଁ ତାକୁ ଟିକେ ସେ ଭାଇନା କହିଲେ ଭଲ ପାଣି ବୋଲି ମୁଁ ତାକୁ ପାଣି ଦେଇ ଦେଇଥିଲି ପିଇବା ପାଇଁ ଆଉ ଏଠି ସବୁ ଏଇ ସମସ୍ତଙ୍କର ଗପସପ ଚାଲିଛି ତା ଦେହରେ ଚିକେନ ପକୋଡା ବି ହେଇଗଲା ଆମେ ସମସ୍ତେ ଖାଇଲୁ ପକୋଡାଟେ ବି ପିଲାମାନେ କହୁଥିଲେ ବହୁତ ଟେଷ୍ଟି ହେଇଥିଲା ତାପରେ ମୁଁ ଖାଇଲା ପରେ ବି ଜାଣିଲି ପକୋଡାଟା ବି ବହୁତ ଟେଷ୍ଟି ହେଇଛି ତାପରେ ପିଲାମାନଙ୍କୁ କଣ ଏଇ ଫାଷ୍ଟ ଫୁଡ ଆଇଟମ ତାଙ୍କୁ ଭାରି ଭଲ ଲାଗେ ଆଇଲେ ଆଇଲେ ସେ ମୁଁ ବା ଫୋନ କଲି ତମ ନମ୍ବର ଲାଗିଲାନି ହେଇ ପିଉଛୁ ଧନ ଚା ପିଉଛୁ କଣ ଏଠି ଭାଇନା ଟିକେ ମତେ କହିଲେ ସେ ସେପଟେ କଣ କରୁଥିଲେ ମତେ ଟିକେ କହିଲେ ମାଛ ଟିକେ ଏପଟ ସେପଟ କରିଦବାକୁ ମୁଁ ଟିକେ ସେଠି ଛିଡା ହେଇକିନା ମାଛ ଏପଟ ସେପଟ କରିଦେଇଥିଲି ଯାହା ହଉ ଟିକେ ସୁଯୋଗ ମିଳିଛି ରୋଷେଇ କରିବାକୁ ଟିକେ କରିଦେଇଥିଲି ଆଉ ଏଠି ପୁଅ ତାର ଖେଳିବାରେ ବ୍ୟସ୍ତ ସାଙ୍ଗ ମାନଙ୍କୁ ପାଇ ଦେଇଛି ଛୋଟ ଛୋଟ ଭାଇ ମାନଙ୍କୁ ପିଲାଙ୍କ ତ ସାଙ୍ଗ ହେଇଗଲେ ଭାରି ଖୁସି ଆଉ ତାପରେ ଏଠି ଟିକେ ଆମେ ଗପସପ କରିଦେଇଥିଲୁ ଇଆଡେ କାମ ଚାଲିଛି ସିଆଡେ ଟିକେ ମଝିରେ ମଝିରେ ଏଣ୍ଟରଟେନମେଣ୍ଟ ପାଇଁ ଟିକେ ଗପସପ ବି ଚାଲିଛି ହସ ମଜାକ ଆଉ ଏ ଦିନ ତ କାଲିଠୁ ନୂଆ ବର୍ଷ ପଳେଇ ଆସିବ ନୂଆ ଦିନ ବହୁତ ସ୍ମୃତି ବହୁତ କଥା ଚାଲିଛି ଆଉ ଏଠି ପୁଅ ତାର ଲଭଲି ଦିଦି ସାଙ୍ଗରେ ତାର ଟିକେ ଖେଳି ପକେଇଲାଣି ଆଉ ଏଇଭଳିଆ ସବୁ ଦିନଟା ଆମର ବହୁତ ଭଲରେ କଟିଥିଲା ମୁଁ ସେଠି କାମ କରିବା ଭିତରେ ପୁଅ ତାର ତଳକୁ ଯାଇ ତା ଗାଡି ନେଇ ପଳେଇ ଆସିଛି ଯେହେତୁ ଏ 2 ଜଣ ଟୁଇନ୍ସ ତା ଗାଡି ଯଦି ଭାଙ୍ଗିଦବ ଯାଇକିନା ସେ ମୋ ବଡ ପୁଅର ଗାଡି ଟାକୁ ଧରିବ 2 ଜଣ ମାଡଗୋଳ ଲାଗିବେ ମୁଁ ତେଣୁ ତାକୁ ପାଟି କଲି ମୁଁ କହିଲି ତୁ ଯା ତୋ ଗାଡି ଟା ଆଗେ ଥୋଇକିନା ଆସିବୁ ଏଠି ଆମର ଗୀତ ବୋଲା କାର୍ଯ୍ୟକ୍ରମ ଚାଲିଛି ଭାଇ ଭାଉଜ ଗୀତ ବୋଲୁଛନ୍ତି ଆଉ ବହୁତ ସୁନ୍ଦର ଗୀତ ଆଉ ବହୁତ ବି ଭଲ ଲାଗୁଥିଲା
ଏଠି ଆମର ସ୍ତ୍ରୀ ଲୋକମାନଙ୍କର ଟିକେ ନାଚ ପ୍ରତିଯୋଗିତା ଚାଲିଥିଲା। ଆମ ନାଚ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ନିଶ୍ଚିତ ଜଣାଇବେ। ନାଚ ଭିତରେ ବି ଯୋଉ କାମ ଟିକେ ଟିକେ ପଡୁଥିଲା ତା ଭିତରେ ଯାଇ କାମ କରିଦେଇ ଆସିବାକୁ ପଡୁଥିଲା। ଏମିତି ପୁରା ଦିନଟା ବହୁତ ମଜା ମସ୍ତିରେ କଟିଥିଲା। ଆଉ ତ ଏ ଦିନ କାଲି ଆସିବନି, ବହୁତ ବଢିଆ ଲାଗୁଥିଲା। ଗପ ସପ ସାଙ୍ଗରେ କାମ ବି ଚାଲିଥିଲା, ତା ଦେହରେ ନାଚ ଗୀତ ଚାଲିଥିଲା, ତା ଦେହରେ ଗୀତ ବୋଲିବା ବି ଚାଲିଥିଲା। ଏ ଦେଖନ୍ତୁ ସମସ୍ତେ ନାଚୁଛନ୍ତି। ନାଚ କାହାକୁ ଆସେନି କିନ୍ତୁ ମ୍ୟୁଜିକ ରେ ସମସ୍ତଙ୍କ ହାତ ଗୋଡ ହଲୁଛି, ଭଲ ବି ଲାଗୁଛି। ଦିନଟା ବହୁତ ଭଲରେ କଟିଲା। କାଲି ତ ରାତି ପାଇଲେ ନୂଆ ବର୍ଷ। ଆପଣ ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର। ଏଇ ନୂଆ ବର୍ଷରେ ବି ବହୁତ ଆମର ବୁଲାବୁଲି ହେଲାଣି। ମୁଁ ତ ତା ଭିଡିଓ କରିକି ରଖିଛି କିନ୍ତୁ ଛାଡି ପାରିନି। ସମୟ ମିଳିଲେ ତାକୁ ବି ଏଡିଟ କରି ଛାଡିବି, ଆପଣ ମାନେ ଦେଖିବେ। ଏଠି ଭାଇନା ବି ଟିକେ ନାଚିଲେ। ବହୁତ ଖୁସି ଲାଗୁଥିଲା କିନ୍ତୁ ପିଲାମାନଙ୍କୁ ଯେତେ ଟାଣିଲେ ବି ସେ ଜମା ନାଚିଲେନି। କହିଲେ ନା ଆମେ ନାଚିବୁନୁ। ପିଲାମାନଙ୍କ କଥା ଦେଖୁନାହାନ୍ତି, ତାଙ୍କୁ ଯେତେବେଳେ ମୁଡ ଥିବ ପିଲାମାନେ ନାଚିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଏତେ ପିଲା ଯାହାକୁ ବି ଡାକିଲେ ସମସ୍ତେ ମନା କଲେ। ନା ଥାଉ ଆମେ ନାଚିବୁନୁ, ନାଜେଇଲେ। କିନ୍ତୁ ଆମେ କିନ୍ତୁ ନାଚରେ ନାଜ ଫାଜ ନାହିଁ, ଆମେ ସବୁ ନାଚିଲୁ। ଆମେ କହିଲୁ ନା ନ ନାଚିଲେ ଗୋଟା କଣ ଭଲ ଲାଗିବ। ନାଚ ଗୀତ ବହୁତ ବଢିଆ ମଜାରେ ହେଲା। ତାପରେ ନୂଆ ବର୍ଷରେ ତ ଯାହା ବି ହେଲେ କୁଆଡେ ଟିକେ ମନ୍ଦିର ଫନ୍ଦିର ଯିବା ପାଇଁ ପଡିବ, ନଗଲେ ଗୋଟା ଭଲ ଲାଗିବନି ଯେହେତୁ ନୂଆ ବର୍ଷ ଟା। ଆଉ ଏଇଭଳିଆ ଆଉ ଦେଖନ୍ତୁ ଆମେ ସବୁ ନାଚୁଛୁ। କେମିତି କଣ ଆପଣଙ୍କୁ ନାଚ ଲାଗିବ ମୁଁ ଜାଣିନି। ଆଉ ଏଠି ଭାଇନା ଟିକେ ନାଚିଲେଣି। ଏଇଥରଟା ତ ଗୁରୁବାର ପଡି ଯାଉଛି ଆମର ନୂଆ ବର୍ଷ, ଯେହେତୁ ଗୁରୁବାର ପଡୁଛି ସେଦିନ ଆଉ ନନଭେଜ ହେଇପାରିବନି। ତାପରେ ନନଭେଜ ହେଲେ ବି ଗୁରୁବାର ତ ବହୁତ ସ୍ତ୍ରୀ ଲୋକମାନେ ଖାଆନ୍ତିନି, ପୁଅ ପିଲାମାନେ ବି ପ୍ରାୟ ଗୁରୁବାର ଖାଆନ୍ତିନି। ତେଣୁକରି ସମସ୍ତେ ଡିସାଇଡ କଲେ ଯେ ବୁଧବାର ଦିନ, ଯେହେତୁ ତା ପୂର୍ବ ଦିନ ଅଛି ସେଇଦିନ ଆମର ନନଭେଜ କରିଦବା। ଯେହେତୁ ଆମର ଚିକେନ, ମଟନ ଆଉ ମାଛ ବି ହେଇଥିଲା। ସେଥିପାଇଁ ବୁଧବାର ସବୁ ଆରେଞ୍ଜ ହେଇଥିଲା, ନହେଲେ ନିଉ ଇୟର ପ୍ଲାନିଂ ହେଇଥାନ୍ତା। ତାପରେ ବହୁତ ଭଲ ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ତା ଭିତରେ ବହୁତ ମଜା ମସ୍ତି ଚାଲିଥିଲା, ଗୀତ ବୋଲା ବି ଚାଲିଥିଲା। କାମ ବି ସେପଟେ ଚାଲିଥିଲା। ତାପରେ ଯିଏ ରୋଷେଇ କରୁଛନ୍ତି ସିଏ ବି ପୁରା ଜଲଦି ଜଲଦି ରୋଷେଇ ସାରି ଦେଇଥିଲେ। ଯାହା ତାଙ୍କ ହାତ ସ୍ପିଡ, ସିଏ ବି ଆମ ଗାଁ ପଟର ରୋଷେଇଆ, ବହୁତ ଭଲ ରୋଷେଇ କରିଥିଲେ। ଏମିତି ଦିନ ଟା ପୁରା ହସ ମଜାକରେ ଆମର କଟିଥିଲା। ଦେଖନ୍ତୁ ତାପରେ ସମସ୍ତେ ବି ଆମେ ନାଚୁଥିଲୁ, ସମସ୍ତେ ଦେଖୁଥିଲେ, ତାଳି ମାରୁଥିଲେ। ବହୁତ ଭଲ ଲାଗୁଥିଲା। ତାପରେ ପୁଅ ଖିଆପିଆ ହବ, ପୁଣି ସମସ୍ତେ ଖାଇବେ। ମତେ ବି ମୋ ପୁଅକୁ ଖୋଇଦବାର ଅଛି, ତାର ତ ଖାଇବାରେ ଭାରି ହଇରାଣ। ସିଏ କହୁଛନ୍ତି ଖାଲି ପିଲାମାନଙ୍କୁ କହିବା କଥା ଆମେ ଖାଲି ଡେଇଁବୁ। ଆମେ ଖାଉ ନ ଖାଉ କିନ୍ତୁ ଆମେ ଡେଇଁବୁ, ମଜା କରିବୁ। ପିଲାମାନେ ଘରେ ଯେତିକି ଖାଇବେ କଣ ଏଠି ଖାଇବେ? ମାଉସୀଙ୍କୁ ଭୋକ ଲାଗିଲା ବେଳକୁ ମାଉସୀଙ୍କୁ ଖାଇବାକୁ ଦିଆ ହେଇଯାଇଥିଲା। କାହିଁକିନା ବୁଢୀ ଲୋକ, ସିଏ ଆଉ ଏତେ ସମୟ ଭୋକ ସମ୍ଭାଳିବେ କି? ତାପରେ ଏଠି ସମସ୍ତେ ବସି ଯାଇଥିଲେ ଖାଇବା ପାଇଁ। ଛୋଟ ବଡ କରି ସମସ୍ତଙ୍କୁ ଭଲରେ ବାଢି ଦିଆଯାଉଥିଲା। ପିଲାମାନେ ବହୁତ ଖୁସି, ସମସ୍ତେ ବି କହୁଛନ୍ତି ଖାଇବା ଟେଷ୍ଟି ହେଇଛି। ତା ଭିତରେ ଜିତ୍ ର ପାପା ପଳେଇ ଆସିଥିଲେ, ବୋଉ ଆଉ ସେମାନେ ସବୁ ବସି ଖାଇ ଦେଇଥିଲେ। ପୁଅ ଦି ଜଣ ବି ଏଇଠି ବସିକିନା ଖାଉଛନ୍ତି। ଏପଟେ ହେଇ ସମସ୍ତେ ଖାଉଛନ୍ତି। ମୁଁ ତାର ଟିକେ ଭିଡିଓ କରିଦେଇଥିଲି, ଯେମିତି ସ୍ମୃତି ଭିଡିଓ ଟା ରହିବ। ଆଜି ତ ସରିଯିବ ପୁରୁଣା ବର୍ଷ, ଭିଡିଓ ଟା ଥିଲେ ହୁଏତ ଆମେ ବି କୋଉଠି ଥିବୁ ଟିକେ ଦେଖିକିନା ମନେ ପଡୁଥିବ, ଯାହା ହଉ ଆମେ ଏତେ ମଜାମସ୍ତି କରୁଥିଲୁ। ଆଉ ଦିନ ତ କାଲି ଆମେ ନଥିବୁ, ଏଇଟା ଗୋଟେ ସ୍ମୃତି ହେଇକି ରହିଯାଇଥିବ। ଏମିତି ଆମର ଦିନ ଟା କଟିଥିଲା ହସ ମଜାକରେ। ମୁଁ ଯେହେତୁ ସକାଳୁ କିଛି ଖାଇ ନଥିଲି, ଭାଇନା କହିଲାରୁ ଅତି ବାଧ୍ୟ କଲାରୁ ମୁଁ ସେଠୁ ଖାଇ ବସିଥିଲି। ଖାଇ ଦେଇଥିଲି, ତାପରେ ମାନେ ସମସ୍ତେ ପଛରେ ଖାଇଥିଲେ ଆଉ। ଆଉ ଆପଣ ମାନଙ୍କୁ ଦେଖିବେ, ମୁଁ ପୁଣି ଥରେ ଆଡଭାନ୍ସ ଆପଣ ମାନଙ୍କୁ କାଲି ପାଇଁ ହାପି ନ୍ୟୁ ଇୟର କହୁଛି। ଆପଣ ମାନଙ୍କୁ ଯଦି ଏଇ ଭିଡିଓ ମୋର ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ଥରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କର ଏଇ ଯୋଉ 2026 ଆସୁଛି ଆପଣଙ୍କ ପାଇଁ ବହୁତ ଭଲ ହଉ। ବହୁତ ଖୁସି ଆପଣଙ୍କ ଜୀବନରେ ଆଣିଦଉ। ଆପଣ ମାନେ ବହୁତ ଭଲରେ ରୁହନ୍ତୁ,
बहुत खुशी रे रुहतु आउ एबे खाली जो बहुत गुड़े एक्सीडेंट होउची भगवान मोर एतिकी प्रार्थना कौन से एक्सीडेंट न हो जदि भी एक्सीडेंट होउची कार जीवन न जाऊ आउ रोग बेमार तो बहुत व्यापुची से सब टिके कमी जाऊ तार किछि गोटे प्रतिकार बाहर लोक माने एते न मरंतु आउ एतिकी वीडियो शेष करूची जय जगन्नाथ सांग माने।